ତୁଳସୀ ଗଛ ମୂଳରେ କ'ଣ ସବୁ କଲେ ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ିଯିବେ, ଆଉ କ'ଣ କଲେ ଆପଣଙ୍କ ଘରେ ସୁଖ ସମୃଦ୍ଧି ଆସିବ, ଚାଲନ୍ତୁ ଜାଣିବା। ଭଗବାନ ବିଷ୍ଣୁଙ୍କ ପାଖରେ ଯେଉଁ ଭୋଗ ଲଗାଯାଏ, ସେଥିରେ ଯଦି ତୁଳସୀ ପତ୍ର ପଡ଼ିନଥାଏ, ତେବେ ସେହି ଭୋଗ କରିବାରେ କିଛି ମାନେ ନଥାଏ, କାରଣ ଭଗବାନ ବିଷ୍ଣୁ ଏହାକୁ ସ୍ୱୀକାର କରିନଥାନ୍ତି। ଯଦି ଆମେ ମିଠା ସହ ତୁଳସୀ ପତ୍ର ପକାଇବା, ତାହେଲେ ଠାକୁର ପ୍ରସନ୍ନ ହୋଇଥାନ୍ତି। ଯେଉଁ ଘରେ ତୁଳସୀ ଗଛକୁ ସମ୍ମାନର ସହ ପୂଜା କରନ୍ତି, ସେହି ଘରେ ଧନର ଅଭାବ ରହିନଥାଏ। ତୁଳସୀ ଗଛ ମୂଳେ ଭଗବାନ ବିଷ୍ଣୁ ନିଜେ ଶାଳଗ୍ରାମ ରୂପରେ ରହିଥାନ୍ତି। ବିଶ୍ୱାସ କରାଯାଏ ଯେ ତୁଳସୀ ଉଦ୍ଭିଦ ଥିବା ଘରୁ ନକାରାତ୍ମକ ଦୃଷ୍ଟି ଦୂର ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ରହିଥାଏ। ଏହି ପବିତ୍ର ଗଛଟି ଏବଂ ପତ୍ର ପ୍ରତ୍ୟେକ ଘରେ ଏବଂ ପୂଜାରେ ବ୍ୟବହାର ହୁଏ। ଯେଉଁ ଘରେ ମାତା ତୁଳସୀଙ୍କ ଅନୁଗ୍ରହ ରୁହେ, ସେହି ଘରେ ଧନ ପ୍ରାପ୍ତି ହୁଏ। ତୁଳସୀ ରୋଗ ସହ ଲଢ଼ିବା ପାଇଁ ମଧ୍ୟ ଶକ୍ତି ଦେଇଥାଏ ଏବଂ ଶରୀରକୁ ସୁସ୍ଥ ରଖିଥାଏ। ଯେଉଁ ଦମ୍ପତିମାନେ ସନ୍ତାନର ସୁଖ ପାଇନାହାନ୍ତି, ସେମାନେ ତୁଳସୀଙ୍କୁ ପୂଜା କରିବା ଦରକାର। ତୁଳସୀ ମା ଲକ୍ଷ୍ମୀ ଆଉ ବିଷ୍ଣୁଙ୍କ ଅତ୍ୟନ୍ତ ପ୍ରିୟ। ସନ୍ଧ୍ୟାରେ ତୁଳସୀ ଗଛ ମୂଳରେ ଗୋଟେ ଦୀପ ଜାଳିଲେ ମା ଲକ୍ଷ୍ମୀ ଖୁସି ଓ ପ୍ରସନ୍ନ ହୁଅନ୍ତି। ତାଙ୍କ କୃପାରୁ ଘରେ ସୁଖ ସମୃଦ୍ଧି ଲାଗି ରହିଥାଏ। ଘରର ଅଗଣାରେ ତୁଳସୀ ଗଛ ଲଗାଇଲେ ବାସ୍ତୁ ଦୋଷ ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ତୁଳସୀ ଗଛ ନକାରାତ୍ମକ ଦୃଷ୍ଟି ଦୂର କରିବା ସହ ଘରେ ସବୁବେଳେ ଧନ ଲାଭ ହୋଇଥାଏ। ଶାସ୍ତ୍ର ଅନୁସାରେ ରବିବାର ଦିନ, ଏକାଦଶୀ, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ ପତ୍ର ଛିଡ଼ାଇବା ଅନୁଚିତ। ଏହା ବ୍ୟତୀତ ଅନାବଶ୍ୟକ ତୁଳସୀ ପତ୍ର ଛିଡ଼ାଇଲେ ମା ଲକ୍ଷ୍ମୀ ରାଗିଥାନ୍ତି। ତୁଳସୀ ଗଛ ମୂଳରେ ଯଦି ଚପଲ ରଖୁଛନ୍ତି, ଏହା ଫଳରେ ଲକ୍ଷ୍ମୀ ନାରାୟଣ କୋପ କରିଥାନ୍ତି। ତୁଳସୀ ଗଛ ପାଖରେ କୌଣସି କଣ୍ଟା ଗଛ ରଖନ୍ତୁ ନାହିଁ। ତୁଳସୀ ଗଛ ପାଖରେ ଆପଣ ଫୁଲ ଗଛ ଲଗାଇ ପାରିବେ। ସନ୍ଧ୍ୟାବେଳେ ତୁଳସୀ ଗଛରେ ପାଣି ଦିଅନ୍ତୁ ନାହିଁ, ଆଉ କେବେ ବି ଖୋଲା ଚୁଟିରେ ପାଣି ଦିଅନ୍ତୁ ନାହିଁ।